गुड मॉर्निंग फ्रेंड्स, सबुदिन पर आज सकाल सकाल देश विदेश बहुत गुड़ाए गुरुत्वपूर्ण खबर आसी आपण जाणिला भाया खबर तेज चलतु बास आगामी किसी मिनट मध्य आज सकाल समस्त गुरुत्वपूर्ण खबर उपर नजर पकड़ा भिड को शेष पर्यटन देखापी आप समस्त अनुरोध जहाद्वारा आज सकाल देश विदेश प्रति गुरुत्वपूर्ण खबर संपर्क में आपे अपडेट रहीपरेंगे जो खबरकज टेलीजन कौन भी आपको समय देवाक पड़ ना। आउ हाँ फ्रेंड्स, भिड को शेष पर्यटन देखी सारे भिड भल लगे समस्त निजाड़ गोटे गोटे लाइक करने सहित अगर सेयार करने चैनल नुआ आसते आम आम चैनल भल लगे निश्चय आम चैनल को सब्सक्राइब कर रखिए आम प्रति भिडर अपडेट प्रथम पाइबापी तेज चलो फ्रेंड्स डेरी नक आज भिड को फटाफट आरंभ कर। ब्रिटेन रु ओडिशा आसी 43 जन तथ्य देले सरकार तेबे समस्त कंट्राक्ट ट्रेसिंग जारी। ब्रिटेन फेरता नियम कड़ाकड़ी जो माने ब्रिटेन रु फेरिबे 14 दिनिया संगरोध केन्द्र में रहिबे बोली राज्य सरकार एसओपी जारी करिसेंती। एहा मध्यरे जने ब्रिटेन फेरता कोरोना भाइरस नुआ स्ट्रेन देखाई चिन्हट पर हस्पिटाल भर्ती कर घटना पर ब्रिटेन फेरता संपर्क में एक तथ्य सामना को आसी गत 14 दिन मध्य पाखापाखि 43 जन ब्रिटेन रु फेरी नजर रखा राज्य स्वास्थ्य विभाग जिलापाल म्युनिसिपल कमिशनर सीडीएमओ को चिठी लिखिंट तेरे ब्रिटेन रु फेरी व्यक्ति कंट्राक्ट ट्रेसिंग जारी रही। परवर्ती बड़ खबर, रास्ता कड़े व्यवसाय करुवा दोकानी को बीएमसी चरम बाणी, एणिकी दोकान सामने दुईट डस्टबिन न रखिले सिल हेब दोकान। तेज स्वच्छ सर्वेक्षण 2021 बीएमसी पक्षर जोरदार प्रस्तुति आरंभ होथर जपरी भल रंग मिल बीएमसी पक्षर कड़ा आभिमुख्य ग्रहण करम नहीं व्यापक सचेतनता कार्यक्रम होता बेले बीएमसी पक्षर समस्त दोकान और व्यावसायिक प्रतिष्ठान दुईट डस्टबिन रखा बाध्यतामूलक जो मैंने दोकान दुईट डस्टबिन रखे से दुकान को सिल करएमसी पक्षर क आज ठू जगा दर्शन करेंगे पूरीवासी। सका 7:00 मार्केट छक आरंभ हो धाड़ी दर्शन, टोकन परिचय पत्र जांच तेरे पुलिस पक्षर कर स्वतंत्र दर्शन व्यवस्था। आज ठू का दर्शन करेंगे पूरीवासी। सका 7:00 मार्केट छक आरंभ हो धाड़ी दर्शन, एथपाई पुलिस पक्षर दर्शन पर स्वतंत्र व्यवस्था कर टोकन परिचय पत्र जांच होवस्क मध्यम भक्त फटोग्राफी हो तेरे कोविड कटका मध्य सिंहद्वारा प्रवेश और उत्तर द्वार करेंगे प्रस्थान एथपाई नियोजित हो व्यापक पुलिस मंदिर भितर और बाहर मास्क पिंधा जरूरी। मंदिर भितर को जवा समय हाथ को सानिटाइज करेंगे सामाजिक दूरता रक्षा करेंगे और सुरक्षा नहीं मोट 18 प्लाटून पुलिस फोर्स मुतयन हेबे। परवर्ती बड़ खबर, आर्जे राजेन्द्र को नहीं सोशियाल मीडिया रे जोर धरुची चर्चा। देशर सबुठारु कम वयस जाउछंती मेयर तेबे किछि दिन तले सरीछि केरल लो सिविक बॉडी इलेक्शन। एही निर्वाचन परे फलाफल प्रकाश पाइछि तेबे निर्वाचन रे बाम गणतांत्रिक बेट बेस भल प्रदर्शन करिछि। एहारि मध्यरे विजय लाभ करिथिबा आर्जे राजेन्द्रन खूब शीघ्र एक नुआ रेकर्ड करबाकु जाउछंती। आर्जे केरल लो राजधानी थिरु अनंतपुरम जिल्लार मेयर हेबानै सूचना मिलिछि। एही पदवी रे बसिबाकु जाउथिबा आर्जे देशर सबुठारु कनिष्ठ मेयर भाबरे परिचित हेबे। एबे आर्जे को मात्र 21 वर्ष होइछि तेबे आर्जिया एही निर्वाचन रे मुताबन मोगाल आसन रु विजय लाभ करिसेंती। से यूडीएफ रो प्रार्थी श्रीकलां को 2872 खंड वोट रे पराजित करिसेंती। या सहित 2020 रे देशरे हेतुवा विभिन्न निर्वाचन रे प्रार्थी हेतुवा आशायी मध्यरु से सबुठारु कनिष्ठ प्रार्थी। परवर्ती खबर, आकाशरु होइपारे झिटीपिटी वर्षा, एमिति संदेह करी निज देशर नागरिक को सतर्क कला एही देश। तबे आकाशरु साधारणत जलवर्षा होइथाय, एहा सहित केबे केबे माछ वर्षा ओ एसिड वर्षा मध्ये होइथाय बोली आपण माने निस्तारे सुनिथिबे। हेले एबे एक आधुनिक देश तार नागरिक मानंकु सतर्क करिछि कि आकाशरु झिटीपिटी वर्षा हेबो ओ एही झिटीपिटी जनसाधारणक क्षति घटाइबा कथा कुहा जाय। लोकंकु मानंकु घरु न बाहरिबा पाइ निर्देश दिए जायछि। एबळी घटना देखिबाकु मिलिछि अत्याधुनिक देश आमेरिका फ्लोरीडा रे। लोक माने क्रिसमस समय को आनंद उल्लास रे सहित पालन करने को जाउथवा बेले प्रशासन पक्षर एभली सतर्कवाणी शुणा जाइछि। अटल बिहारी वाजपेयी 96वें जन्मवार्षिकी श्रद्धाजलि ज्ञापन कले राष्ट्रपति कोविंद और प्रधानमंत्री मोदी। तेरे देशर पूर्वतन प्रधानमंत्री अटल बिहारी 96वें जन्मवार्षिकी अवसर में गतकाल सदैव अटल ठारे राष्ट्रपति रामनाथ कोविंद, प्रधानमंत्री नरेन्द्र मोदी और अन्य मंत्री मैंने श्रद्धाजलि ज्ञापन करिसेंती। तेरे राष्ट्रीय स्मृति स्थल निकट में निर्मित स्मारकी सदैव अटल श्रद्धाजलि अर्पण करते केन्द्रमंत्री अमित शाह, राजनाथ सिंह, निर्मला सीतारमण और पीयूष गोयल।
ଆସୁଛି ପରବର୍ତ୍ତୀ ବଡ଼ ଖବର। 64 ବୟସରେ ଡାକ୍ତରୀ ଛାତ୍ର ହେଲେ ଜୟକିଶୋର। ଶିକ୍ଷା ପାଇଁ ବୟସ ବାଧକ ନୁହେଁ, କେବଳ ଦୃଢ଼ ଇଚ୍ଛା ଶକ୍ତି ହିଁ ଆବଶ୍ୟକ। ଏହି ଉକ୍ତିକୁ ସତ ପ୍ରମାଣିତ କରି ସାରା ଦୁନିଆ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ। ତେବେ 64 ବୟସରେ ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ଗୁରୁବାର ସେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ନିଜର ନାମ ଲେଖାଇଛନ୍ତି। ଏତେ ଅଧିକ ବୟସରେ ଜଣେ ଡାକ୍ତରୀ ଛାତ୍ର ଭାବରେ ନାମ ଲେଖାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 10 ଡିଗ୍ରୀ ତଳେ 7 ସହରର ସର୍ବନିମ୍ନ ତାପମାତ୍ରା। ତେବେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଜି ସକାଳେ 8:30 ରେକର୍ଡ କରାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର 7 ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଅପରପକ୍ଷରେ ସୁନ୍ଦରଗଡ଼ରେ 8 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, କୋରାପୁଟରେ 9.6 ଡିଗ୍ରୀ ଓ ବୌଦ୍ଧରେ 9.5 ଡିଗ୍ରୀ ତାପମାତ୍ରା ରହିଛି। ଋଣ ନେଉଥିଲେ ସାବଧାନ, ଇନ୍ଷ୍ଟାଣ୍ଟ ଲୋନ୍ ଆପ୍ ଦୁର୍ନୀତି। ଅଣସ୍ୱୀକୃତ ମୋବାଇଲ୍ ଆପ୍ର ଶିକାର ନ ହେବାକୁ ରିଜର୍ଭ ବ୍ୟାଙ୍କର ଚେତାବନୀ। ତେବେ ତୁରନ୍ତ ଓ ଜଟିଳ ପ୍ରକ୍ରିୟା ମୁକ୍ତ ଋଣ ଦେବା ପାଇଁ ପ୍ରତିଶ୍ରୁତି ଦେଉଥିବା କେତେକ ଅଣସ୍ୱୀକୃତ ଡିଜିଟାଲ୍ ପ୍ଲାଟଫର୍ମ ଓ ମୋବାଇଲ୍ ଆପ୍ଲିକେସନ୍ ପ୍ରତି ସତର୍କ ରହିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ତେବେ ଦେଶର ଏକାଧିକ ସହରରେ ନେଟୱାର୍କ ଥିବା ଏକ ପ୍ରମୁଖ ଇନ୍ଷ୍ଟାଣ୍ଟ ଲୋନ୍ ଆପ୍ ସ୍କାମ୍ ଧରାପଡ଼ିବା ମଧ୍ୟରେ ରିଜର୍ଭ ବ୍ୟାଙ୍କ ଏଭଳି ସତର୍କତା ଜାରି କରିଛି। ତେବେ ଲୋନ୍ ବା ଋଣ ଆଦାୟକାରୀଙ୍କ ଦ୍ୱାରା ହଇରାଣ ହୋଇ ଗତ କେତେ ସପ୍ତାହ ହେବ 3 ଜଣ ଲୋକ ଆତ୍ମହତ୍ୟା କରିବା ଘଟଣାରେ ଦିଲ୍ଲୀ, ଗୁରୁଗ୍ରାମ ଓ ହାଇଦ୍ରାବାଦରେ 17 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିସାନ ଯୋଜନାରେ ଦେଶର 9 କୋଟି କୃଷକଙ୍କୁ ପଠାଗଲା 18,000 କୋଟି ଟଙ୍କା। ତେବେ ଚାଷୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଭାବରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପ୍ରେରଣ କରିଛନ୍ତି। ତେବେ ଗତ ପ୍ରାୟ 1 ମାସ ହେବ କୃଷକମାନେ କୃଷି ଆଇନ ବିରୋଧରେ ଚଳାଇଥିବା ତୀବ୍ର ପ୍ରତିବାଦ ମଧ୍ୟରେ କୃଷକମାନଙ୍କର ଜମାଖାତାକୁ ପ୍ରତ୍ୟକ୍ଷ ଭାବରେ ଏହି ନଗଦ ଅର୍ଥ ପ୍ରେରଣ କରାଯାଇଛି। ପରବର୍ତ୍ତୀ ଖବର, ସୁରେଶ ଚନ୍ଦ୍ର ମହାପାତ୍ର ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ତେବେ ବରିଷ୍ଠ IAS ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ବୋଲି ଜଣାଯାଇଛି। ସେ ମୁଖ୍ୟ ଶାସନ ସଚିବ ବ୍ୟତୀତ ମୁଖ୍ୟ ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 1986 ବ୍ୟାଚ୍ର IAS ସୁରେଶ ଚନ୍ଦ୍ର ମହାପାତ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ଆଜି ସରକାରୀ ଘୋଷଣା ପରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ କୋଭିଡ୍ ସଚେତନତା ରଥର ଶୁଭାରମ୍ଭ। ତେବେ ଗଞ୍ଜାମ ଜିଲ୍ଲାର କରୋନାକୁ ପ୍ରତିହତ କରିବା ପାଇଁ ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ଶଙ୍ଖବାଦନ ପୂର୍ବକ କୋଭିଡ୍ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ରକ୍ତଚାପ ସ୍ଥିରତା ନ ରହିବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ରଜନୀକାନ୍ତ। ତେବେ ରକ୍ତଚାପରେ ସ୍ଥିରତା ନ ରହିବା କାରଣରୁ ବର୍ଷିଆନ ଅଭିନେତା ରଜନୀକାନ୍ତଙ୍କୁ ହାଇଦ୍ରାବାଦସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନରୁ ଆସି ଅମୃତସର ବିମାନବନ୍ଦରରେ ଓହ୍ଲାଇଥିବା 841 ଯାତ୍ରୀଙ୍କର ମିଳୁନି ପତା। ତେବେ ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ଭାରତ ସରକାର ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଚଳାଚଳକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛନ୍ତି। ହେଲେ ବିମାନ ଉଡ଼ାଣ ଉପରେ ରୋକ୍ ଲାଗିବା ପୂର୍ବରୁ ବ୍ରିଟେନରୁ ଭାରତ ଆସିଥିବା ସମସ୍ତ ଯାତ୍ରୀଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଠାବ କରିବାକୁ ବିଭିନ୍ନ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କୁ ଠାବ କରାଯାଇଥିବା ବେଳେ ପଞ୍ଜାବର ଅମୃତସରକୁ ଆସିଥିବା 841 ଯାତ୍ରୀଙ୍କର ଏଯାଏଁ ପତା ମିଳୁନି। ଏହି ଯାତ୍ରୀମାନଙ୍କ ବିଷୟରେ ସରକାର କି ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, କୃଷକଙ୍କୁ ଦେଶର ସାଣ୍ଟାକ୍ଲଜ ବୋଲି କହିଲେ ସୋନୁ ସୁଦ। ତେବେ ବଲିଉଡ଼ର ପ୍ରସିଦ୍ଧ ଅଭିନେତା ସୋନୁ ସୁଦ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଛନ୍ତି। ସୋନୁ ସୁଦ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟ୍ୱିଟ୍ କରୁଥିବା ସହିତ ଅନେକ ପ୍ରସଙ୍ଗରେ ନିଜର ମତାମତ ବି ଦେଇଥାନ୍ତି। ତେବେ ସୋନୁ ସୁଦ ଖ୍ରୀଷ୍ଟମାସ ପର୍ବ ବିଷୟରେ ନିକଟରେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ କୃଷକମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସୋନୁ ସୁଦ ତାଙ୍କ ଟ୍ୱିଟ୍ରେ କୃଷକମାନଙ୍କୁ ସାଣ୍ଟାକ୍ଲଜ ବୋଲି ବର୍ଣ୍ଣନା କରିଛନ୍ତି। ତେବେ କୃଷକମାନଙ୍କୁ ନେଇ ସୋନୁ ସୁଦ କରିଥିବା ଏହି ଟ୍ୱିଟ୍ ବର୍ତ୍ତମାନ ବହୁତ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟେଷ୍ଟ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆଜିଙ୍କ ରାହାଣେ ଅଧିନାୟକ, ଡେବ୍ୟୁ କରିବେ ଶୁଭମନ ଗିଲ, ମହମ୍ମଦ ସିରାଜ। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ତେବେ ଦଳରେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଆଜିଙ୍କ ରାହାଣେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ସେହିପରି ରିଦ୍ଧିମାନ ଶାହାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ମିଳିଛି। ଏଥିସହିତ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜରିଆରେ ଶୁଭମନ ଗିଲ ଓ ମହମ୍ମଦ ସିରାଜ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବେ।
ପରବର୍ତ୍ତୀ ଖବର ବ୍ରିଟେନ୍ରୁ ଭୁବନେଶ୍ୱର ଫେରିଥିବା 4 ବର୍ଷୀୟ ଶିଶୁକନ୍ୟା କରୋନା ଆକ୍ରାନ୍ତ ଗତକାଲି ବ୍ରିଟେନ୍ରୁ ଓଡ଼ିଶା ଫେରିଥିବା 43 ଜଣ ଯାତ୍ରୀଙ୍କର ବିବରଣୀ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ ବିଭାଗ ପକ୍ଷରୁ ଦିଆଯାଇଥିବା ବିବରଣୀରେ 43 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 21 ଜଣ ଯାତ୍ରୀ ରହିଥିଲେ ଏବେ 21 ଜଣଙ୍କ ମଧ୍ୟରୁ ଜଣେ 4 ବର୍ଷୀୟ ଶିଶୁକନ୍ୟା କରୋନା ଆକ୍ରାନ୍ତ ହୋଇଛି ଶିଶୁକନ୍ୟାର ମାତାପିତାଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଛି ତେବେ ଆକ୍ରାନ୍ତଙ୍କ ପରିବାର ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ରେ ରହୁଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର କୃଷକ ଆନ୍ଦୋଳନ ଯୋଗୁଁ 2400 କୋଟି ଟଙ୍କା କ୍ଷତି ସହିଛି ଭାରତୀୟ ରେଳ ତେବେ କୃଷକ ଆନ୍ଦୋଳନ ଯୋଗୁଁ ଭାରତୀୟ ରେଳକୁ ପ୍ରାୟ 2400 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି କୃଷକ ଆନ୍ଦୋଳନ ଯୋଗୁଁ ପଞ୍ଜାବର ବିଭିନ୍ନ ସ୍ଥାନରେ ରେଳ ଚଳାଚଳ ପ୍ରଭାବିତ ହେଉଥିବାରୁ ଏହି କ୍ଷତିର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି ପରବର୍ତ୍ତୀ ଖବର ଚର୍ଚ୍ଚାରେ ସୁଦର୍ଶନଙ୍କର କଳାକୃତି 3D ବାଲୁକା କଳାରେ ବାଣ୍ଟିଲେ ସଚେତନତାର ବାର୍ତ୍ତା ପୁଣି ଚର୍ଚ୍ଚାରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଖ୍ରୀଷ୍ଟମାସ ଅବସରରେ ପୁରୀ ବେଳାଭୂମିରେ ଏକ 3D ଖ୍ରୀଷ୍ଟମାସ ବାଲୁକା କଳା କରି COVID-19 ନେଇ ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ରହିବା ପାଇଁ କହିଛନ୍ତି ଅନ୍ତର୍ଜାତୀୟ କ୍ଷତିପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସେ କରିଥିବା ବାଲୁକା କଳାରେ 2 ଜଣ ସାଣ୍ଟାକ୍ଲଜ୍ ହାତରେ ମାସ୍କ ଧରି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ୍ କରୁଥିବାର ଦେଖାଯାଇଛି ପରବର୍ତ୍ତୀ ଖବର ଶସ୍ତାରେ ପୁଣି ସୁନା ବିକିବେ ମୋଦି ସରକାର ତେବେ ଜାଣନ୍ତୁ ବଜାର ମୂଲ୍ୟଠାରୁ କେତେ ରହିଛି କମ୍ ନୂଆବର୍ଷ ପୂର୍ବରୁ ମାନେ 2021 ପୂର୍ବରୁ ଆପଣମାନେ କମ୍ ଟଙ୍କାରେ ସୁନା କିଣିବାର ଆପଣମାନଙ୍କ ପାଇଁ ସୁଯୋଗ ଆସିଛି ଯାହାକି ଦେଶବାସୀଙ୍କୁ ମୋଦି ସରକାର ଏହି ସୁଯୋଗ ଦେଇଛନ୍ତି 28 ଡିସେମ୍ବର 2020 2021 ଜାନୁଆରୀ 1 ମଧ୍ୟରେ ସରକାର ପୁଣି ଥରେ ସଭରନ୍ ଗୋଲ୍ଡ ବଣ୍ଡରେ ନିବେଶ କରିବାକୁ ସୁଯୋଗ ଦେଇଛନ୍ତି କିନ୍ତୁ ଏହି ସୁନାକୁ ଫିଜିକାଲ ଭାବରେ ଗ୍ରାହକମାନଙ୍କୁ ମିଳିନଥାଏ ସୁନା ବଣ୍ଡର ଆଗାମୀ କିସ୍ତି ପାଇଁ 5000 ଟଙ୍କା ପ୍ରତି ଗ୍ରାମ ପିଛାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ତେବେ ରିଜର୍ଭ ବ୍ୟାଙ୍କ ଗୁରୁବାର ଦିନ ଏହି ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର କୋଭିଡରେ ମୃତ ସରପଞ୍ଚଙ୍କ ପତ୍ନୀଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ତେବେ ବାଲିଅନ୍ତା ବ୍ଲକ ଅଧୀନ କଇଁଚୁଆ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ସାହୁଙ୍କର କୋଭିଡରେ ମୃତ୍ୟୁ ହୋଇଯାଇଥିଲା ତେବେ ସ୍ୱର୍ଗତ ସାହୁଙ୍କର ବିଧବା ପତ୍ନୀ ବିଜୁଳିବତୀ ସାହୁଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଖବର ପାଇ ଅପରାହ୍ନରେ ବିଜୁଳିବତୀ ସମ୍ପର୍କୀୟଙ୍କ ସହିତ ନିଜର 2 ନାବାଳିକାଙ୍କ ଝିଅକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେଠାରେ ଜିଲ୍ଲାପାଳ ଶ୍ରୀ ମହାନ୍ତି ତାଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ପରବର୍ତ୍ତୀ ଖବର ରାଜ୍ୟରୁ 325 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ 3 ସଂକ୍ରମିତଙ୍କର ପ୍ରାଣହାନି ତେବେ ଆଜି ରାଜ୍ୟରୁ 325 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଚିହ୍ନଟଙ୍କ ମଧ୍ୟରେ 187 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 138 ଜଣ ସ୍ଥାନୀୟ ଅଞ୍ଚଳରେ ରହିଥିବାର ଜଣାପଡ଼ିଛି ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 3,27,867 ଜଣ କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସିଥିବା ବେଳେ ଏଥିରୁ 3,22,972 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବେ ବି 2,99,99 ସକ୍ରିୟ ମାମଲା ରହିଛି ପରବର୍ତ୍ତୀ ବଡ଼ ଖବର ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା 2.5 କୋଟି ଲୋକଙ୍କୁ ମିଳିବ ଫାଇଦା ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.6 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କାର କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୋଙ୍ଗଲ ପର୍ବକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି ତେବେ ପ୍ରୋତ୍ସାହନ ରାଶି 4 ଜାନୁଆରୀରୁ ବଣ୍ଟାଯିବ ଯାହାଫଳରେ ସମସ୍ତେ ଫସଲ ଉତ୍ପାଦନ ପାଇଁ ଫସଲ ଉତ୍ପାଦନ ପର୍ବ ଖୁସିରେ ପାଳନ କରିପାରିବେ ତେବେ ଏହି ପ୍ୟାକେଜ୍ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ ଚିନି କିସମିସ୍ କାଜୁ ଗୁଜୁରାତି 1 କପଡ଼ା ବ୍ୟାଗ୍ ଏବଂ 1 ଆଖୁ ମଧ୍ୟ ମାଗଣାରେ ଦେବେ ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ  1000 ଟଙ୍କା ଲେଖାଏଁ ଦେଇଥିଲେ ଏବଂ ଚଳିତ ବର୍ଷ 1500 ଟଙ୍କା ବଢ଼ାଇ 2500 ଟଙ୍କା କରିଦେଇଛନ୍ତି କହିରଖୁଛୁ କି ପୋଙ୍ଗଲ ପର୍ବ ଆସନ୍ତା 14 ଜାନୁଆରୀରେ ପଡ଼ୁଛି ପରବର୍ତ୍ତୀ ଖବର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ରାଶି ବଢ଼ାଅ ତେବେ ଇପିଏଫ୍ ପେନ୍ସନଧାରୀ ଅତ୍ୟନ୍ତ କମ୍ ମାସିକ ପେନ୍ସନ ରାଶି ପାଉଛନ୍ତି ଏତିକି ଟଙ୍କାରେ ପରିଣତ ବୟସରେ ଚଳିବା କଷ୍ଟକର ତେଣୁ ସେମାନଙ୍କୁ ମାସିକ ପେନ୍ସନ ରାଶି ବୃଦ୍ଧି କରି ସେମାନଙ୍କୁ ଆର୍ଥିକ ଓ ସାମାଜିକ ନିରାପତ୍ତା ଯୋଗାଇ ଦେବାର ଆବଶ୍ୟକତା ରହିଛି ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି ଆଉ ହଁ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ସେଥିପାଇଁ ବିଦାୟ ଦିଅନ୍ତୁ ଧନ୍ୟବାଦ